ଓଡ଼ିଶା ଶିକ୍ଷା ସଂଯୋଗ ବଲାଙ୍ଗୀର ଜିଲ୍ଲା ଦଶମ ଶ୍ରେଣୀ ଜୀବବିଜ୍ଞାନ ଅନଲାଇନ୍ ପାଠ୍ୟକ୍ରମକୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ଜଣାଉଛୁ। ତ ପିଲାମାନେ, ଆସ ଆଜି ଆମେ ରକ୍ତ ସଞ୍ଚାଳନ ବିଷୟରେ ପଢ଼ିବା। ତ ଫୁସ୍ଫୁସ୍ ଦ୍ୱାରା ସଂଗୃହୀତ ହୋଇଥିବା ଅମ୍ଳଜାନ, କ୍ଷୁଦ୍ରାନ୍ତରେ ଅବଶୋଷିତ ଖାଦ୍ୟ, ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହରମୋନ୍ ଆଦି ପଦାର୍ଥ ପରିବହନ ସଂସ୍ଥା ଦ୍ୱାରା ଶରୀରରୁ ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତରେ ପହଞ୍ଚିଥାଏ। ତ ପରିବହନ ପାଇଁ ରକ୍ତ ହେଉଛି ପ୍ରମୁଖ ମାଧ୍ୟମ। ଶରୀରରେ ରକ୍ତ ସଞ୍ଚାଳନ ପାଇଁ ରହିଛି କିଛି ନଳୀ। ଏହି ନଳୀମାନଙ୍କୁ ରକ୍ତବାହିନୀ କୁହାଯାଏ। ଏହି ନଳୀଗୁଡ଼ିକ ଶରୀର ପରିବହନ ସଂସ୍ଥାର ଏକମୁହାଁ ରାସ୍ତା ପରି। ଅର୍ଥାତ୍ ଏହି ନଳୀରେ, ଏହି ରକ୍ତବାହିନୀରେ ଯେତେବେଳେ ରକ୍ତ ଗତି କରିଥାଏ, ସେ ଗୋଟିଏ ଦିଗରେ ଗତି କରିବାକୁ ଲାଗେ, ଅର୍ଥାତ୍ ଆଗକୁ ଆଗକୁ ମାଡ଼ି ଚାଲେ, କେବେ ରକ୍ତ ପଛକୁ ଫେରିପାରେ ନାହିଁ। ହିସାବ କରି ଦେଖାଯାଇଛି, ପ୍ରାୟ 96 ହଜାରରୁ 1,60,000 କିଲୋମିଟର ଲମ୍ବ ନଳୀ ଆମ ଦେହ ସାରା ବିଛେଇ ହୋଇ ରହିଛି। ରକ୍ତବାହିନୀ ପ୍ରଧାନତଃ ତିନି ପ୍ରକାରର, ଯଥା 1 ଧମନୀ, 2 ଶିରା ଏବଂ 3 ରକ୍ତକୈଶିକ। ଶିରା ଓ ଧମନୀ ମଧ୍ୟରେ ରକ୍ତକୁ ସଞ୍ଚାଳିତ କରିବାରେ ହୃତ୍ପିଣ୍ଡ ମୁଖ୍ୟତଃ ଗୋଟିଏ ପମ୍ପ ପରି ଅବିରାମ ଭାବେ କାର୍ଯ୍ୟ କରିଥାଏ। ପିଲାମାନେ, ମନେ ରଖ, ହୃତ୍ପିଣ୍ଡ ହେଉଛି ଗୋଟାଏ ଫମ୍ପା ମାଂସଳ ଯନ୍ତ୍ର। ଯେତେବେଳେ ହୃତ୍ପିଣ୍ଡ ସଙ୍କୁଚିତ ହୋଇଥାଏ, ସେ ସମୟରେ କ'ଣ ହେଇଥାଏ ନା ହୃତ୍ପିଣ୍ଡରୁ ରକ୍ତ ବାହାରି କୋଷ ନିକଟକୁ ଯାଇଥାଏ ଏବଂ ହୃତ୍ପିଣ୍ଡ ଯେତେବେଳେ ପ୍ରସାରିତ ହୋଇଥାଏ, ସେ ସମୟରେ କ'ଣ ହୁଏ? କୋଷରୁ ଆସୁଥିବା ରକ୍ତ ହୃତ୍ପିଣ୍ଡ ମଧ୍ୟକୁ ପ୍ରବେଶ କରିଥାଏ। ତ ହୃତ୍ପିଣ୍ଡର ସଙ୍କୋଚନ ଜନିତ ଚାପ ଫଳରେ ଧମନୀ ଓ ରକ୍ତକୈଶିକ ଦେଇ ରକ୍ତ ପ୍ରବାହିତ ହୋଇ ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ। ଏଥିରୁ କୋଷ ଅମ୍ଳଜାନ, ଖାଦ୍ୟ ଓ ଅନ୍ୟାନ୍ୟ ପଦାର୍ଥ ଆବଶ୍ୟକ ମୁତାବକ ସଂଗ୍ରହ କରେ। ଅମ୍ଳଜାନ ଓ ଖାଦ୍ୟ କୋଷ ମଧ୍ୟରେ ବ୍ୟବହାର ହେଲା ପରେ କୋଷରୁ ବାହାରୁଥିବା ଅଙ୍ଗାରକାମ୍ଳ ଓ ବିଭିନ୍ନ ବର୍ଜ୍ୟବସ୍ତୁ କୋଷ ବାହାରକୁ ଆସେ। ପ୍ରଥମେ ଶିରା ରକ୍ତ କୈଶିକ ଓ ପରେ ଛୋଟ ଶିରା ଦ୍ୱାରା ସେ ସମସ୍ତ ସଂଗୃହୀତ ହୋଇ ଶିରା ମଧ୍ୟକୁ ପ୍ରବେଶ କରେ ଓ ଶିରା ମଧ୍ୟରେ ପ୍ରବାହିତ ହୋଇ ହୃତ୍ପିଣ୍ଡ ଆଡ଼କୁ ଆସେ। ଏଠି ମନେ ରଖ ଯେ ଯେଉଁ ରକ୍ତବାହିନୀରେ ରକ୍ତ ହୃତ୍ପିଣ୍ଡକୁ ଆସିଥାଏ, ତାକୁ ଆମେ କ'ଣ କହିଲା ନା ଶିରା। ତ ଶିରା ଉପରେ ଥିବା ପେଶୀର ସଙ୍କୋଚନ ଓ ଶିଥିଳନ ଯୋଗୁଁ ରକ୍ତ ଠେଲି ହୋଇ ହୃତ୍ପିଣ୍ଡ ପର୍ଯ୍ୟନ୍ତ ଆସିଥାଏ। ଏହାଛଡ଼ା ଶିରାରେ ରହିଛି ଏକ ବିଶେଷ ଧରଣର କପାଟିକା, ଯାହାଫଳରେ ରକ୍ତ ଶିରା ମଧ୍ୟରେ ପଛକୁ ଫେରିପାରେ ନାହିଁ। ୱିଲିୟମ ହାର୍ଭେ ନାମକ ଜଣେ ବ୍ରିଟିଶ ଡାକ୍ତର ଆମ ଶରୀରରେ ରକ୍ତ କିପରି ସଞ୍ଚାଳିତ ହୁଏ, ତାହା ପ୍ରଥମେ ଆବିଷ୍କାର କରିଥିଲେ। ମଣିଷ ଶରୀରରେ ହୃତ୍ପିଣ୍ଡରୁ ରକ୍ତ ଧମନୀ ଜରିଆରେ ଗୋଟିଏ ବାଟ ଦେଇ ଯାଏ ଓ ଅନ୍ୟ ବାଟ ହୋଇ ଶିରା ଜରିଆରେ ହୃତ୍ପିଣ୍ଡକୁ ଫେରିଆସେ। ରକ୍ତନଳୀ ମଧ୍ୟରେ ରକ୍ତର ଏହି ଗତିକୁ ଆବଦ୍ଧ ସଞ୍ଚାଳନ କୁହାଯାଏ। ତ ଏଇଟା ତ ଆମେ ବୁଝିଲେ ଆବଦ୍ଧ ସଞ୍ଚାଳନ କ'ଣ। ତେବେ ଆସ, ଏବେ ଆମେ ହୃତ୍ପିଣ୍ଡର ଗଠନ ବିଷୟରେ ପଢ଼ିବା। ମଣିଷର ବକ୍ଷଗହ୍ୱର ମଧ୍ୟସ୍ଥଳରେ ଦୁଇ ଫୁସ୍ଫୁସ୍ ମଝିରେ ଓ ମଧ୍ୟଚ୍ଛଦାର ଉପରେ ସାମାନ୍ୟ ବାମକୁ ହୃତ୍ପିଣ୍ଡ ଅବସ୍ଥିତ। ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ ପ୍ରାୟ 12 ସେଣ୍ଟିମିଟର, ଓସାର ପ୍ରାୟ 9 ସେଣ୍ଟିମିଟର ଓ ଓଜନ ପ୍ରାୟ 250ରୁ 300 ଗ୍ରାମ। ହୃତ୍ପିଣ୍ଡର ରଙ୍ଗ ହେଉଛି ମାଟିଆ ଲାଲ। ହୃତ୍ପିଣ୍ଡରେ ରହିଛି ଚାରୋଟି ପ୍ରକୋଷ୍ଠ। ଉପରେ ଦୁଇଟି ପ୍ରକୋଷ୍ଠ ଏବଂ ତାର ଠିକ୍ ତଳକୁ ଦୁଇଟି ପ୍ରକୋଷ୍ଠ। ଉପର ଦୁଇ ପ୍ରକୋଷ୍ଠକୁ ଅଳିନ୍ଦ ବା ଆମେ ଏଟ୍ରିୟମ୍ କହୁ ଏବଂ ତଳ ଦୁଇ ପ୍ରକୋଷ୍ଠକୁ ନିଳୟ ବା ଭେଣ୍ଟ୍ରିକଲ୍ କହୁ। ଦକ୍ଷିଣ ଅଳିନ୍ଦ ସହିତ ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା ନାମକ ଦୁଇଟି ବୃହତ୍ ରକ୍ତବାହିନୀ ସଂଯୁକ୍ତ ଏବଂ ଦକ୍ଷିଣ ନିଳୟ ସହିତ ଫୁସ୍ଫୁସ୍ ଧମନୀ ସଂଯୁକ୍ତ। ବାମ ଅଳିନ୍ଦ ସହ ଫୁସ୍ଫୁସ୍ ଶିରା ଓ ବାମ ନିଳୟ ସହ ମହାଧମନୀ ସଂଯୁକ୍ତ। ହୃତ୍ପିଣ୍ଡର ଅଳିନ୍ଦ ନିଳୟ ଦ୍ୱାରରେ ଏବଂ ପ୍ରକୋଷ୍ଠ ଓ ରକ୍ତବାହିନୀ ମଧ୍ୟସ୍ଥିତ ଦ୍ୱାରରେ ଦୁଇଟି ବା ତିନୋଟି ପତଳା ପରଦା ବା କବାଟ ପରି କପାଟିକା ଲାଗିଥାଏ। କପାଟିକାର ପ୍ରତ୍ୟେକ ପରଦାକୁ ପାଖୁଡ଼ା କୁହାଯାଏ। ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ଦ୍ୱାରରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଅବସ୍ଥିତ ଏବଂ ବାମ ଅଳିନ୍ଦ ଓ ବାମ ନିଳୟ ଦ୍ୱାରରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଅବସ୍ଥିତ। ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକାକୁ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା କୁହାଯାଏ। ଅଳିନ୍ଦ ଓ ନିଳୟ ମଧ୍ୟସ୍ଥିତ କପାଟିକା ନିଳୟ ଆଡ଼କୁ ଏବଂ ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକା ରକ୍ତବାହିନୀ ଆଡ଼କୁ ଖୋଲିପାରେ। ତେଣୁ ରକ୍ତ କେବଳ ଗୋଟିଏ ଦିଗରେ ପ୍ରବାହିତ ହୋଇଥାଏ। କପାଟିକା ବନ୍ଦ ହୋଇଗଲେ ରକ୍ତ ସେହି ବାଟେ ପଛକୁ ଫେରିପାରେ ନାହିଁ। ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ ବାମ ନିଳୟ ହେଉଛି ଅଧିକ ଦକ୍ଷ ଓ ଏହାର ପ୍ରାଚୀର ଅଧିକ ମୋଟା, କାରଣ ବାମପଟ ନିଳୟର ସଂକୋଚନ ହେଲେ ଅମ୍ଳଜାନଯୁକ୍ତ ରକ୍ତ ମହାଧମନୀ ମଧ୍ୟ ଦେଇ ଶରୀରର ବିଭିନ୍ନ ଅଙ୍ଗକୁ ଯାଇଥାଏ। ଡାହାଣ ପଟ ନିଳୟର ସଂକୋଚନ ଫଳରେ ଅମ୍ଳଜାନ ବିହୀନ ରକ୍ତ ଫୁସ୍ଫୁସ୍ ଧମନୀ ହୋଇ ଫୁସ୍ଫୁସ୍କୁ ଯାଇଥାଏ। ତ ଆମେ ବର୍ତ୍ତମାନ ହୃତ୍ପିଣ୍ଡର ଗଠନ ଏବଂ ବିଭିନ୍ନ ରକ୍ତବାହିନୀ ବିଷୟରେ ପଢ଼ିଲେ। ତ ଆସୁ ପିଲାମାନେ, ଆମେ ମୋଟାମୋଟି ଭାବେ ଗୋଟେ ଆଲୋଚନା କରିବା କିଭଳି ମନୁଷ୍ୟ ଶରୀରରେ ରକ୍ତ ସଞ୍ଚାଳନ ହେଇଥାଏ। ତ ଶରୀରର କୋଷରୁ ରକ୍ତ ଆସି ପ୍ରଥମେ ହୃତ୍ପିଣ୍ଡର ଦକ୍ଷିଣ ଅଳିନ୍ଦରେ ପ୍ରବେଶ କରିଥାଏ। ତ ହୃତ୍ପିଣ୍ଡର ଏହି ଦକ୍ଷିଣ ଅଳିନ୍ଦକୁ ରକ୍ତ ଉର୍ଦ୍ଧ୍ୱ ମହାଶିରା ଏବଂ ନିମ୍ନ ମହାଶିରା ଦେଇ ଆସିଥାଏ। ଦକ୍ଷିଣ ଅଳିନ୍ଦକୁ ରକ୍ତ ପ୍ରବେଶ କରିସାରିଲା ପରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଦେଇ ଦକ୍ଷିଣ ନିଳୟକୁ ଆସିଥାଏ। ଦକ୍ଷିଣ ନିଳୟରୁ ରକ୍ତ ଫୁସ୍ଫୁସ୍ ଧମନୀ ଦେଇ ଫୁସ୍ଫୁସ୍କୁ ଯାଇଥାଏ ଏବଂ ଫୁସ୍ଫୁସ୍ରେ ରକ୍ତ ପହଞ୍ଚିଲା ପରେ ଫୁସ୍ଫୁସ୍ରୁ ଫୁସ୍ଫୁସ୍ ଶିରା ଦେଇ ବାମ ଅଳିନ୍ଦକୁ ପ୍ରବେଶ କରିଥାଏ। ବାମ ଅଳିନ୍ଦରୁ ରକ୍ତ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଦେଇ ବାମ ନିଳୟକୁ ପ୍ରବେଶ କରେ ଏବଂ ବାମ ନିଳୟକୁ ଆସିଲା ପରେ ବାମ ନିଳୟରୁ ରକ୍ତ ମହାଧମନୀ ଦେଇ ଶରୀରର କୋଷମାନଙ୍କ ପାଖକୁ ଯାଇଥାଏ। ତ ମୋଟାମୋଟି ଭାବରେ ଏହିପରି ଭାବରେ ମନୁଷ୍ୟ ଶରୀରର ରକ୍ତ ସଞ୍ଚାଳନ ହେଇଥାଏ। ତ ଆଗାମୀ କ୍ଲାସ୍ରେ ଆମେ ପଢ଼ିବା ଯେ ଏହାକୁ କାହିଁକି ଦ୍ୱୈତ ସଞ୍ଚାଳନ କହୁଁ, ଅମ୍ଳଜାନଯୁକ୍ତ ରକ୍ତ ହୃତ୍ପିଣ୍ଡର କେଉଁ ପାର୍ଶ୍ୱରେ ପ୍ରବାହିତ ହୁଏ, ଅଙ୍ଗାରକାମ୍ଳଯୁକ୍ତ ରକ୍ତ କେଉଁ ପାର୍ଶ୍ୱରେ ପ୍ରବାହିତ ହୁଏ। ତ ଏ ବିଷୟରେ ସବିଶେଷ ଆଲୋଚନା କରିବା। ତ ଆଜି ଆମେ ଏଇଠି ରହିବା। ଧନ୍ୟବାଦ।